ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୁ କଲେଜ ନିକଟସ୍ଥ କେନାଲରୁ ଏକ ବୁଲେଟ୍ ସହିତ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନାଁ ରହିଛି ବସନ୍ତ ଦାସ, ବୟସ ରହିଛି 24। ଘର ହେଉଛି ପରମାନନ୍ଦପୁର ଗାଁରେ। ବସନ୍ତଙ୍କ ବାପା ଗୋଲେଖ ଦାସ କହିଛନ୍ତି, ଗତକାଲି ସକାଳେ 9ଟାରୁ ସେ ଘରୁ ବାହାରି ଯାଇଥିଲା କୌଣସି ସାଙ୍ଗମାନଙ୍କୁ ଦେଖା କରିବାକୁ। ଫୋନ୍ ଯୋଗେ ସେ ରାଜକନିକାରେ ଥିବା କହିଥିଲା। ସାଙ୍ଗମାନଙ୍କ ସହିତ ସେ ଭୋଜି କରୁଥିବା ମଧ୍ୟ କହିଥିଲା। ଅପରାହ୍ନ 4ଟାରେ ସେ ଘରକୁ ଫେରିଥିଲା, କିନ୍ତୁ ତାଙ୍କ ପାଖରେ ମୋବାଇଲ ନଥିଲା। ସାଙ୍ଗମାନଙ୍କ ପାଖରେ ମୋବାଇଲ ଛାଡ଼ି ଆସିଥିବା କହିଥିଲା, ଏପରିକି ତାଙ୍କ ସାଙ୍ଗମାନେ ଘରକୁ ଆସି ମୋତେ ଦେଖା କରିବାକୁ ଚାହୁଁଛନ୍ତି ବୋଲି କହିଥିଲା। ତାପରେ ଗାଡ଼ି ନେଇ ପୁଣି ତା ସାଙ୍ଗମାନଙ୍କ ପାଖକୁ ଚାଲି ଯାଇଥିଲା। ସନ୍ଧ୍ୟା 8ଟାରେ ସୁଦ୍ଧା ପୁଅ ଘରକୁ ଫେରିଲା ନାହିଁ, ତା ମୋବାଇଲ ବି ସୁଇଚ୍ ଅଫ୍ କହୁଥିଲା। ଏହାପରେ କିଛି ସ୍ଥାନରେ ଖୋଜାଖୋଜି କରିଥିଲେ ତାଙ୍କ ଘର ଲୋକ, କିନ୍ତୁ ତା'ର କୌଣସି ବି ପତା ମିଳିନଥିଲା। ଆଉ ଆଜି ସକାଳେ ତା ମୃତଦେହ ପଡ଼ିଥିବା ନେଇ ଖବର ପାଇଥିଲେ। ବସନ୍ତଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ବସନ୍ତଙ୍କର ସେହି ଦୁଇ ଜଣ ସାଙ୍ଗଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ କିଛି ବି ଜଣା ନାହିଁ। ସେମାନେ ସେହି ଦୁଇ ଜଣଙ୍କୁ ଚିହ୍ନି ବି ନାହାନ୍ତି। ଚାନ୍ଦବାଲି SDPO କହିଛନ୍ତି ଯେ ପୁରା ତଦନ୍ତ ପରେ ଘଟଣା ପଛର କଥା, ପ୍ରକୃତ କଥା ପଛକୁ ଆସିବ ଜଣାପଡ଼ିବ। ସୂଚନା ଅନୁସାରେ ବସନ୍ତ 6 ମାସ ତଳେ ହିଁ ବିବାହ କରିଥିଲେ। ଏମିତି କ'ଣ ଘଟିଲା ଯେଉଁଥିପାଇଁ କେନାଲରେ ତାଙ୍କ ମୃତଦେହ ବାହାରିଛି, ନିଶ୍ଚିତ ଭାବରେ ପରିବାର ପାଇଁ ଏଇଟା ଗୋଟେ ଦୁଃଖଦ ଖବର। ବୟସ 24, ନିଶ୍ଚିତ ଭାବରେ ମାନେ କୌଣସି ଝଗଡ଼ା କି କ'ଣ କାରଣରୁ ନିଜେ ଆତ୍ମହତ୍ୟା କରିଛନ୍ତି କି ଏଇଟା ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ପୋଲିସ ଏଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ତେଣୁ ସବୁଠାରୁ ବଡ଼ କଥା ହେଲା 6 ମାସ ତଳେ ହିଁ ସେ ବିବାହ କରିଥିଲେ, ତ ଯାହାଫଳରେ ଏମିତିଆ ଘଟଣା ଘଟିଛି। ଜଣେ ପୁଅ ତାଙ୍କର, ଜଣେ ବାପ ତାଙ୍କର ପୁଅକୁ ହରାଇଛନ୍ତି, ଜଣେ ସ୍ୱାମୀ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। ତ ଆପଣମାନଙ୍କ ମନରେ କ'ଣ ରହୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।